ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଅବକାରୀ ବିଭାଗର ମିଳିତ ଚଢ଼ାଉ ଫଳରେ ବହୁ ପରିମାଣର ଦେଶୀ ମହୁଲ ଜବତ ହୋଇଛି। ଏନେଇ ଦୁଇଜଣ ଗିରଫ ମଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ କାମକ୍ଷା ନଗର ଅବକାରୀ ବିଭାଗର ଅଧିକାରୀ ସଞ୍ଜୀବ ଶର୍ମା ଏବଂ ପରଜଙ୍ଗ ଅଧିକାରିଣୀ ଆରତୀ ମିଶ୍ରଙ୍କ ମିଳିତ ଚଢ଼ାଉ ଫଳରେ ସାମଳଗ୍ରାମ ମଠ ନୂଆ ଗାଁର ମିନି ପାତ୍ର ଏବଂ ଉର୍ମିଳା ସୁବାସ ଥଟେ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 158 ଦେଶୀ ମହୁଲ ଜବତ କରାଯାଇଛି ଏବଂ ଏନେଇ ଦୁଇଜଣଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗର ଅଧିକାରୀମାନେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।